ଜାଣିଥିଲି ପରା ତୋର ପାଠ ସାଠ କିଛି ବି ହବନି। ସେଥିପାଇଁ ତୋ ବାପାକୁ ସେତେବେଳେ କହିଲି ତୋ ଝିଅ ଦୁଷ୍ଟ ହେଇ ଯାଉଛି, ତାକୁ ଟିକେ ଇଂଲିଶ ମିଡ଼ିୟମରେ ପାଠ ପଢ଼ା। କିନ୍ତୁ ଶୁଣିଲାନି, କହିଲା ମୋ ଝିଅ ବଡ଼ ହେଲେ କୁଇନ୍ ହବ। ଏବେ ଦେଖ ଝିଅକୁ ଆଲବମ୍ କୁଇନ୍। ଶଳା ଘରେ ନଥିବ ଟମାଟୋ କି ଖଟ, ଏଠି ଝିଅ ହଉଛି ଛଟ ପଟ। ଭାଗ ଶଳା। କଥା କହିବି? ଆଲୋ ପୁଣି ପଚାରୁଛୁ? ତୋ କଥା ଟିକେ ଶୁଣିବି ବୋଲି ମୁଁ କେତେ କେତେ ବଡ଼ ବଡ଼ ପାହାଡ଼ ଡେଇଁକିରି ଆସିଛି। ବାହୁବଲିରେ ବି ଏତେ ବଡ଼ ପାହାଡ଼ ଡେଇଁ ନଥିବ। ତୁ ଶେଷରେ ମତେ ପଚାରୁଛୁ ଗୋଟେ କଥା କହିବି? ଆଲୋ କହିବୁ ଯଦି ଜଲ୍ଦି କହ, ମୋ ପାଖରେ ଟାଇମ୍ ନାହିଁ ଯେ। ତୋ ପାଖେ କିଛି ତ ଅଛି, ନହେଲେ ଝିଅ କାହା ପାଇଁ କାନ୍ଦି ନଥିଲା, ତୋ ପାଇଁ କାନ୍ଦିଲା। ଆଲୋ ହଁ ଅଛି ନା, ମହାବୀର ବିଡି ଅଛି। ଆସୁନୁ ସେ କଣକୁ ମିଶିକିରି ଟାଣିବା। ହଁ ହଁ ବୁଢ଼ୀ କହ। ଆଲୋ କାନ୍ଦୁଛୁ କାହିଁକି କିଲୋ? ହ୍ୟାଲୋ। ହଁ ହଁ ବୁଢ଼ୀ କହୁନୁ। ଆଲୋ କଣ ତତେ ମୁଁ ଟିକେ ଘରକୁ ମୁଁ କେତେ ଆଇଲି, ତୁ ଶେଷରେ ମୋ ମୁହଁରେ ପକେଇଲୁ। अरे यार ସରିଲା ତ କଥା।